କୋରାପୁଟ ଭାଇ ଭଉଣୀମାନେ, ଦେଶିଆ କଳାକାରମାନଙ୍କୁ ସର୍ବପ୍ରଥମେ ମୋର ଜୁହାର। ଆଉ ଦକ୍ଷିଣ ଓଡ଼ିଶାର ଟୋଟାଲ୍ କଳାକାରମାନଙ୍କୁ ସର୍ବପ୍ରଥମେ ମୋର ଜୁହାର। ମୋ ନାଁ ରାଜ। ଆଉ ଫାଷ୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଆମର କୋରାପୁଟ କଲଚର୍ ପ୍ରୋଗ୍ରାମ୍, ପରମ୍ପରା, ସଂସ୍କୃତି, ଆମର ଦେଶିଆ କଳାକାର ଗୀତ ଆଗକୁ ଯାଇପାରୁନଥିବା, ଆମର ଦେଶିଆ କଲଚରାଲ୍ ପ୍ରୋଗ୍ରାମ୍, ଦକ୍ଷିଣ ଓଡ଼ିଶାର ଯେତିକି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଲିପ୍ତ ହେଇଯାଉଛି, ସେ ଅନୁସାରେ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ବାଇଣ୍ଡ ଦେଇଥିଲି। ଯାହା ହଉ, ମୋର ସପୋର୍ଟ କରିବାର ଯେତିକି କଳାକାର ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଜାଣିପାରୁନଥିବି ଏତେ ସପୋର୍ଟ ମିଳିବ। ଆଉ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି ଧନରାଜ ଭାଇନା, ଧନରାଜ ଖୋସଲା, ସୁଖଦେବ ବାରିକ ଭାଇନା, ନରସିଂହ ଭାଇନା, ତାପରେ ଲେଡ଼େ ଭାଇ, ଏତେ ମୋତେ ସପୋର୍ଟ ଦେଲେ। ଆଉ ଯାହା ହଉ, ମାନେ କୋରାପୁଟକୁ ଆମେ ଆଗକୁ ନେବା। ସବୁ କଳାକାରମାନେ ସବୁ ଲିପ୍ତ ଅନୁସାରେ ରହିଯାଉଛନ୍ତି। ଆମର ଦେଖ, ସମ୍ବଲପୁର, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କେମିତି ଆଗକୁ ଗଲା, ଆମର ବି ସେମିତି ଦକ୍ଷିଣ ଓଡ଼ିଶା ଆଗକୁ ଯିବାର ଅଛି କଳା ମାଧ୍ୟମରେ। ଆଉ ସେ ସେ କଲଚର୍ ଗୁଡ଼ାକ ସବୁ ଲିପ୍ତ ରହିଯାଉଛି ଭାଇ। ଆମେ ସବୁ ଏକତା ହେବା, ସବୁ କଳାକାର ଭାଇ ଭଉଣୀମାନେ। ଯାହା ହଉ, ବହୁତ ସପୋର୍ଟ ମିଳିଲା। ଆଉ ଖାସ କରି ମୁଁ ଶ୍ରୀତମ ଭାଇକୁ ମୁଁ ଫୋନ୍ କରୁଥିଲି, ଶ୍ରୀତମ ଭାଇ, ଆଉ ଆମର କଳା ସଂସ୍କୃତି, ଆମର ପରମ୍ପରା ଲିପ୍ତ ହେଇଯାଉଛି, ଆମର ଯେତିକି କଳାକାର ଭାଇମାନଙ୍କୁ ଜଣାଇ ଦିଅ, ଆମେ ସବୁ ଏକତା ହେବା, ଏଇ ଜିନିଷଟା ଆମେ ଲଢ଼ିବା। ଆଉ ଠିକ୍ କଥା ଭାଇ, ତୁମେ ଠିକ୍ କହିଲ, ଠିକ୍ ଭିଡ଼ିଓ ବନେଇଛ ଆଉ ବହୁତ ମାଧ୍ୟମରେ ଆମେ ସେୟାର କରିବୁ ସେ ଜିନିଷଟା ବୋଲେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଶ୍ରୀତମ ଭାଇ ଆଉ ସପୋର୍ଟ କରିବାରୁ ତାଙ୍କେ ସାଙ୍ଗେ ସାଙ୍ଗେ ଡିସିସନ୍ ନେଲେ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ବନାଇଲେ। ଯାହା ଆଉ ଗ୍ରୁପ୍ ମାଧ୍ୟମରେ ଏତେ କଳାକାର ଭାଇ ଭଉଣୀମାନେ ସମସ୍ତେ ଯୋଡ଼ି ହେଲେ, ଏତେ ଭାଇମାନେ ଯୋଡ଼ି ହେଲେ। ସମସ୍ତଙ୍କୁ, ମୋର ସିନିୟର ଜୁନିୟର ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଅଶେଷ ଅଶେଷ ଜୁହାର ମୋର କୋରାପୁଟିଆ କଳାକାରମାନଙ୍କୁ ବହୁତ ଯୋଡ଼ିବାରୁ। ଆଉ ଶ୍ରୀତମ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ କଲ୍ ମୋର ଏମ୍ ପୁରା କରିବାର ମୋର ଏମ୍ଟା ଗୋଟେ ଥିଲା, ଏ ଜିନିଷଟା ଆଗକୁ ନେବା ପାଇଁ, କୋରାପୁଟ କଲଚର୍, କୋରାପୁଟିଆ ଗୀତ। ଆଉ ଯାହା ହଉ, ମୁଁ ବହୁତ ଖୁସି, ବହୁତ ଖୁସି। ଏତେ ଆର୍ଟିଷ୍ଟ ଗୁଡ଼ାକ ହ୍ୱାଟ୍ସଅପ୍ ମାଧ୍ୟମରେ ଜଡ଼ିତ ଅଛନ୍ତି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଏଇଟା ସମ୍ଭବ ଅସମ୍ଭବ ମୋ ମୋ ଜାଗାରେ ମୁଁ କ'ଣ କରିପାରିବି? ମୋତେ ସବୁ ସପୋର୍ଟ ଦରକାର, ସବୁ ଆର୍ଟିଷ୍ଟ ସପୋର୍ଟ ଦରକାର, ସବୁ କଳାକାରମାନେ। ଆମେ ସବୁ ମିଶିକି ଏଇଟା ସବୁ ମାନେ ଇଏ କରିଲେ ସକ୍ସେସଫୁଲ୍ ହେବ। ଯାହା ହଉ, ଏତେ ମୋର ଜାଗାରେ ସବୁ କଳାକାରମାନେ ସବୁ ଜଡ଼ିତ ଅଛନ୍ତି। ଯାହା ହଉ ଶ୍ରୀତମ ଭାଇ, ଆଉ ତୁମେ ହ୍ୱାଟ୍ସଅପ୍ ଗ୍ରୁପ୍ ବନାଇବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ଆଗକୁ ନେବା, ଆମେ ଲଢ଼ିବା। ଆଉ ଯାହା ହଉ, ମୋର ଏମ୍ଟା ମୁଁ ଯାହା ଭାବିଥିଲି, ଆମର କୋରାପୁଟ କଲଚରାଲକୁ କେମିତି ଆଗକୁ ନେବା ଆଉ ବିଭିନ୍ନ କଳାକାରମାନଙ୍କୁ ଆମେ ଆଗକୁ, ଆମର ଯେତିକି ଦକ୍ଷିଣ ଓଡ଼ିଶାର କଳାକାରମାନ ମାନେ ନାଇଁ କି ଅଛନ୍ତି, ଆଗକୁ ନେବା। ସବୁ କଳାକାରମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଏଡ଼୍ ହୁଅନ୍ତୁ ଆଉ ସବୁ ସୁଖ ଦୁଃଖ କ'ଣ ଆମେ ସବୁ ବୁଝିବା। ଆଉ ସବୁ ଆମେ ଆମର କଳା ସଂସ୍କୃତି, ଆମର କୋରାପୁଟିଆ ପରମ୍ପରା, ଆମର ଦକ୍ଷିଣ ଓଡ଼ିଶାର ଯେତିକି ପରମ୍ପରା ଅଛି, ଆମର ଦକ୍ଷିଣ ଓଡ଼ିଶାକୁ ଆଗକୁ ନେବା। ସବୁ କଳାକାରମାନେ ଆମେ ଏକଜୁଟ ହେବା। ଆମର ଗୀତ ସଙ୍ଗୀତ, ଆମର ଯାହା ବି କୋରାପୁଟ କଲଚରାଲ୍ ଯେତିକି ଅଛି, ଆମେ ଆଗକୁ ନେବା ଭାଇ। ସବୁ ସପୋର୍ଟ କରନ୍ତୁ, ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। କଳାକାରକୁ କଳାକାର ଜଡ଼ିତ ରୁହନ୍ତୁ ଆଉ ହ୍ୱାଟ୍ସଅପ୍ରେ ସବୁ ଯୋଡ଼ି ହୁଅନ୍ତୁ କଳାକାର ଭାଇ। ଏତିକି କହି ମୁଁ ବହୁତ ବହୁତ ଖୁସି ଅଛି ଭାଇ। ବହୁତ ଅଶେଷ ଅଶେଷ ମୁଁ ବହୁତ ଖୁସି ହେଉଛି। ଯାହା ହଉ, ଆଉ ଧନରାଜ ଭାଇନା, ମୁଁ ଆମେ ଡିସ୍କସନ୍ କରିଥିଲୁ, ଏ ଜିନିଷଟା ସବୁ କଳାକାରକୁ ସବୁ ଜାଣିବା ଦରକାର। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସବୁ କଳାକାରମାନଙ୍କୁ। ନମସ୍କାର, ଜୁହାର ଭାଇ, ଜୁହାର ସମସ୍ତଙ୍କୁ, ଜୁହାର। ଦକ୍ଷିଣ ଓଡ଼ିଶା ଆମର କୋରାପୁଟ ଭାଇମାନଙ୍କୁ ସମସ୍ତଙ୍କୁ ଜୁହାର। ଯାହା ହଉ ଭାଇ, ହ୍ୱାଟ୍ସଆପ୍ରେ ସବୁ ଜଡ଼ିତ ହୋ। ଆମେ ଡେଟ୍ଟା କେବେ ରଖିବା ମିଟିଂଟା? ଆଉ ମିଟିଂ ବସିବା। ଆମେ ସରକାରକୁ ବି ଏଇ କଥାଟା ଆମେ ଜଣାଇବା ଦରକାର। ଆମେ ଦକ୍ଷିଣ ଓଡ଼ିଶାକୁ ଆଗକୁ ନେବା ଭାଇ। ଜୁହାର, କୋରାପୁଟିଆ ଜୁହାର।